ସମସ୍ତଙ୍କ ପାଟିରେ ଜୋରେ ଥରେ ହବ ଜୟ ଜଗନ୍ନାଥ। ପ୍ରଥମେ ଯେହେତୁ ଆମେ ଓଡ଼ିଆ, ଆମର ବଡ଼ ଠାକୁର କଳା ଠାକୁର ଭାରି ବଢ଼ିଆ, ତାଙ୍କ ପାଇଁ ପ୍ରଥମେ ଜୟ ଜଗନ୍ନାଥ ଧ୍ୱନିରୁ ଆରମ୍ଭ ହେଇଛି, ମାନେ ଆଜି ଜମିବ ଜୟ ଶମ୍ଭୁ। ପ୍ରଥମେ ନିହାତି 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 ପ୍ରଥମେ ମଞ୍ଚ ତଳେ ବସିଥିବା ମୋର ଗୁରୁଜନ ମାନଙ୍କୁ, ଯୋଉମାନେ ମୋର ଦର୍ଶକ ଦେବତା, ଯୋଉମାନଙ୍କର ଭଲ ପାଇବା ଆଜି ମତେ କଟକରୁ କନ୍ଦରୀ ଟାଣି ଆଣିଛି, ସେଇ ଦେବତାଙ୍କ ଆଗରେ ଏଇଠି ମୋର ମତାନୁହ ପ୍ରଣାମ। ଆଶା କରିବି ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ଏମିତି ମୋ ଉପରେ ଥିବ, ଯାହାଫଳରେ କି ଯେତେ ବାଧା ବିବାଦ ଆସିଲେ ବି ସବୁ ସୁରୁଖୁରୁରେ ତୁଟିଯିବ। ପିଏସ୍ସି ପାର୍ଟି ସବୁବେଳେ ଆପଣଙ୍କର। ଆଜ୍ଞା, ଡାଇଲଗ ଶୁଣିବା। ଆଜ୍ଞା ଆଜ୍ଞା ଆଜ୍ଞା, ପ୍ରଥମେ ଲଭ୍ ୟୁ ଟୁ ଭାଇ, ଲଭ୍ ୟୁ ଟୁ। এই যাত্রা রানী সিংহ বাহিনী ଆଉ ବେଶୀ ଦିନ ନୁହଁ, ଦଶହରା ପରଠୁ এই ମଞ୍ଚରେ ମୁଁ ଅଭିନୟ କରିବି। ତ এই অনুষ্ঠাନର ନାଟକ ଭୋଳା ଶଙ୍କର ତୁ ଏକ ମୋର, ତ ସେଇ ନାଟକର ପଦେ ଡାଇଲଗ ଶୁଣିବା। থ্যাংক ইউ। ପ୍ରେମରେ ଡାକିଲେ ହୃଦୟଟା ତୋ, ଆଉ ଶତ୍ରୁତା କଲେ ମୋ ସିମ୍ପଥି ମୋ ସତ୍କର୍ମ। ଏଥର ডিসিশন তোর, তোর কিଏ পছন্দ, ভোলা না শঙ্কর? বাবা মার খোঁজেই খিয়া, বেকরে বাসুকি জটারে গঙ্গা, ଆଉ শত্রুতা কলে ফুল দঙ্গা। জয় শম্ভু। শান্তি দেবী କଣ ଦେଖିବେ କହୁନାହାନ୍ତି? ମୁଁ ନାଚିବି, ମୋ ସାଙ୍ଗରେ ମୋ ଆପଣ ବି ନାଚିବେ ନିହାତି। ନାଟକ ହାଇଦର। ଆଜ୍ଞା, ନିହାତି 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 କହିବି ଭାଇ। ନାଟକ ହାଇଦର, ଏ ଲଭ୍ ଷ୍ଟୋରି ଅଫ୍ ଏ ଗ୍ୟାଙ୍ଗଷ୍ଟର, ସେଇ ନାଟକର ପରେ ଡାଇଲଗ କହିବି। ଆଶା କରିବି ଆପଣଙ୍କୁ ଭଲ ଲାଗିବ। ଏ ପ୍ରିୟା, ପ୍ରେମିକା ଭୁଲିବା ଜିନିଷ ନୁହେଁ, ଆଉ ଯାହାକୁ ଭୁଲି ହେଇଯାଏ ସିଏ ପ୍ରେମିକା ନୁହେଁ। ଶୈଳୀଟା ଅଭିଶାପ ଦେଇ, ହଁ ଅଭିଶାପ ଦବା କଥା, ହେଲେ ତୋ ଅଭିଶାପ ଫଳିବ କି ନାହିଁ ସେଇଟା ମୁଁ ଜାଣିନି ମୋହିନୀ ମିଶ୍ର। କିନ୍ତୁ ତମ ଯୋଡ଼ିକି ଭଲରେ ଦେଖି କାନ୍ଦିବା ଚରିତ୍ର ଏ ହାଇଦର ନୁହଁ, କାହିଁକି ନା ହାଇଦର ହିରୋ ନୁହଁ, ସେ ହଉଛି ଭିଲେନ। ହିରୋ ମାନେ ରାତି ସାରା କାନ୍ଦନ୍ତି, ସକାଳେ ହସନ୍ତି, ହେଲେ ଭିଲେନ ରାତି ସାରା ହସେ, ସକାଳେ ମରେ। ଆମେ ଭିଲେନ, I like to be villain। ଆଉ ସବୁଠୁ ବଢିଆ ଡାଇଲଗ ଯୋଉଟା ଭାଇଙ୍କର ଫରମାଇଶରେ ହାଇଦର ନାଟକର, ଏ ଶାନ୍ତି ଦେବୀ ଧନ୍ୟବାଦ। ଆଉ ଗୋଟେ ଡାଇଲଗ ଖାଲି ଭାଇଙ୍କ ଫରମାଇଶରେ। ଆଜ୍ଞା, ନିହାତି ମୁଁ ନାଚିବି, ମୋ ସାଙ୍ଗରେ ଆପଣ ନାଚିବେ। ଭାଇଙ୍କ ଫରମାଇଶରେ ଡାଇଲଗ। ଖରା ହଉଛି, ବର୍ଷା ହଉଛି, ଦୈତାରୀ ପଣ୍ଡା ବାହା ହଉଛି, ନାଟକ ତୋ ସାଥେ ବନ୍ଧା ମୋ ଜୀବନ ଡୋରି। ହେ କୃଷ୍ଣ, ତମେ ତ ବାହା ପାଇଁ ରାଜି ହେଇଗଲ, ମୁଁ ଆଗରେ ଆଗରେ ମନ୍ଦିରକୁ ଯାଉଛି, ତମେ ଖାଲି ତମ ବାପାଙ୍କ ସାଙ୍ଗରେ ଆସି ମନ୍ଦିରରେ ପହଞ୍ଚି ଯାଅ, ସେଇଠି ମୋ ଅସଲ ରୂପଟା ଦେଖିବ।